କ'ଣ ଗୋଟେ ମେସିନ୍ କବିତା ଲେଖିପାରିବ? ଆଉ ଯଦି ହଁ, ତେବେ ସେ କବିତାରେ ଆତ୍ମା ଥିବ କି? ଆଜି ଆମେ କୃତ୍ରିମ ବୁଦ୍ଧିମତ୍ତା ଏବଂ କବିତା ଭିତରେ ଥିବା ଏହି ଜଟିଳ ସମ୍ପର୍କକୁ ବୁଝିବାକୁ ଚେଷ୍ଟା କରିବା, ବିଶେଷ କରି ଓଡ଼ିଆ ସୃଜନଶୀଳତାର ଦୃଷ୍ଟିକୋଣରୁ। ତେବେ ଚାଲନ୍ତୁ ଏହି ବିତର୍କର ସବା ମୂଳରୁ ହିଁ ଆରମ୍ଭ କରିବା, ଜଣେ କବିଙ୍କ ଦୃଷ୍ଟିକୋଣରୁ। এই ଯୁକ୍ତିଟା ହିଁ ପୁରା ବିତର୍କର କେନ୍ଦ୍ରବିନ୍ଦୁ। କଳା ପାଇଁ ଦରକାର ଜୀବନ୍ତ ଅନୁଭୂତି, ଯାହା ଗୋଟେ ମେସିନ୍ ପାଖରେ କୋଉଠୁ ଆସିବ? ମାନେ ପ୍ରକୃତ କବିତା କେବଳ ଶବ୍ଦର ଖେଳ ନୁହଁ, ଏହା ହେଉଛି ଅନୁଭବର ପ୍ରତିଫଳନ। ଆଉ ଏଇ କଥାକୁ ନେଇ ସୃଜନଶୀଳ ଦୁନିଆଟା ପୂରାପୂରି ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଗୋଟେ ପଟେ କିଛି କଳାକାର ଏହାକୁ ନିଜର ପ୍ରାମାଣିକତା ପ୍ରତି ଏକ ବିପଦ ଭାବେ ଦେଖୁଛନ୍ତି, ଆଉ ଅନ୍ୟପଟେ କିଛି ଲୋକ ଏହାକୁ ଏକ ନୂଆ ସମ୍ଭାବନା ବା ସାଧନ ଭାବେ ଗ୍ରହଣ କରୁଛନ୍ତି। କିନ୍ତୁ କାହାଣୀ ଏତିକିରେ ସରୁନି। ଏବେ ଆମେ ଏମିତି କିଛି ତଥ୍ୟ ଦେଖିବା ଯାହା ଆମର ଏହି ଧାରଣାକୁ ପୂରାପୂରି ଦହଲାଇ ଦେଇପାରେ। ଗୋଟେ ରିସର୍ଚ୍ଚରୁ ଯାହା ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚକିତ କରିଦେଲା। ଯେତେବେଳେ ସାଧାରଣ ପାଠକମାନଙ୍କୁ ପଚରାଗଲା, ସେମାନେ ନାମୀଦାମୀ କବିଙ୍କ କବିତା ବଦଳରେ ଏଆଇ ଦ୍ୱାରା ଲେଖାଯାଇଥିବା କବିତାକୁ ଅଧିକ ପସନ୍ଦ କଲେ। ଏହା ପ୍ରକୃତରେ ଚିନ୍ତା କରିବା ଭଳି କଥା ନୁହେଁ କି? ଦେଖନ୍ତୁ, ଏହି ଷ୍ଟଡିରେ ଲୋକଙ୍କୁ ଦୁଇଟା କବିତା ଦିଆଗଲା। ଗୋଟିଏ ମଣିଷ ଲେଖିଥିଲା ଆଉ ଗୋଟିଏ ଏଆଇ। ସେମାନଙ୍କୁ କେବଳ କହିବାକୁ ଥିଲା କେଉଁଟି ବେଶୀ ଭଲ ଲାଗିଲା, ଆଉ ଫଳାଫଳ ସତରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଥିଲା। ଆଉ ଫଳାଫଳ ଏବେ ଦେଖନ୍ତୁ। ଏହି ଚାର୍ଟଟା ସଫା ସଫା କହୁଛି ଯେ ସାଧାରଣ ପାଠକମାନେ କେବଳ ପସନ୍ଦ କରିନାହାନ୍ତି, ବରଂ ଭାବନା, ସୌନ୍ଦର୍ଯ୍ୟ ଏବଂ ଗୁଣବତ୍ତା ଭଳି ମାପଦଣ୍ଡରେ ବି ଏଆଇ କବିତାକୁ ଅଧିକ ମାର୍କ ଦେଇଛନ୍ତି। କିନ୍ତୁ ଏହା କେମିତି ସମ୍ଭବ? ଏଇଟା ହିଁ ତ ସବୁଠୁ ବଡ଼ ପ୍ରଶ୍ନ। ମଣିଷ କାହିଁକି ଗୋଟେ ମେସିନ୍ ତିଆରି କବିତାକୁ ବେଶୀ ପସନ୍ଦ କଲା? ଏହାର ଉତ୍ତର ଜାଣିବା ପାଇଁ ଆମକୁ ଏଆଇ କେମିତି କାମ କରେ ତା ଭିତରକୁ ଟିକେ ପଶିବାକୁ ପଡ଼ିବ। ହଁ, ତ ଏହି ରହସ୍ୟର ସମାଧାନ କେବଳ ଭଲ ଲାଗିବା ବା ନ ଲାଗିବାରେ ନାହିଁ। ଏହା ଲୁଚି ରହିଛି ଏଆଇର କାମ କରିବା ଢଙ୍ଗ ଭିତରେ। ଏଇଟା ହେଉଛି ଏମିଲି ଡିକିନ୍ସନଙ୍କର ଗୋଟେ ବହୁତ ଜଣାଶୁଣା କବିତାର କିଛି ଧାଡ଼ି। ଏହି ଧାଡ଼ିଗୁଡ଼ିକୁ ଟିକେ ଭଲ କରି ମନେ ରଖନ୍ତୁ, କାରଣ ଏହାପରେ ଗୋଟେ ବଡ଼ ରହସ୍ୟର ପର୍ଦ୍ଦାଫାଶ ହେବାକୁ ଯାଉଛି। ଏବେ ଦେଖନ୍ତୁ ମଜା। ରଫେଷ୍ଟ ଡ୍ରାଫ୍ଟସର ଆନାଲିସିସ୍ କହୁଛି ଯେ ଷ୍ଟଡିରେ ଯେଉଁ ଏଆଇ କବିତାଟା ଥିଲା ସେଇଟା ପ୍ରକୃତରେ ଚୋରି କରିଥିଲା। ମାନେ ସେ ପ୍ରସିଦ୍ଧ କବିତାର ପ୍ରଥମ ପଦକୁ ହୁବହୁ ଉଠେଇ ଆଣିଲା ଆଉ ତାପରେ ନିଜ ତରଫରୁ ବାକି ଅଂଶ ଯୋଡ଼ିଦେଲା। ଏଇଟା ବହୁତ ବଡ଼ କଥା। ଜାଣନ୍ତି, ବିଶେଷଜ୍ଞମାନେ କହନ୍ତି ଏଆଇ ଲିଖିତ ଲେଖାର କିଛି ପକ୍କା ଚିହ୍ନ ଥାଏ। ଏହା ସାଧାରଣ ବିଷୟବସ୍ତୁ ବାଛିଥାଏ, ସରଳ ଛନ୍ଦ ବ୍ୟବହାର କରେ ଏବଂ ଏହାର ଉପମାଗୁଡ଼ିକ ପ୍ରାୟତଃ ଅର୍ଥହୀନ ହୋଇଥାଏ। ଏଗୁଡ଼ିକ ହେଉଛି ସେହି ସୂତ୍ର ଯାହା ତାକୁ ଧରା ପକାଇ ଦିଏ। ଆଉ ଏହି ଉପମାଟି ପୁରା କଥାଟାକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଉଛି। ଏଆଇ କବିତା ଦେଖିବାକୁ ତ ବଢ଼ିଆ ହୋଇପାରେ, କିନ୍ତୁ ଭିତରେ ସେମିତି କିଛି ନାହିଁ, ପୁରାପୁରି ଖାଲି। ତେଣୁ ଏଇଠି ପ୍ରକୃତ କଥାଟା ଖାଲି ଶବ୍ଦ କିମ୍ବା ଛନ୍ଦର ନୁହେଁ। ପ୍ରକୃତ ସମସ୍ୟା ହେଉଛି ଅର୍ଥର ଗଭୀରତା, ଆଉ ସେଇଠି ହିଁ ମେସିନ୍ ମାତ ଖାଇଯାଏ। ଆଉ ଏ ଗଭୀରତାକୁ ବୁଝିବା ପାଇଁ ଗୋଟେ ଶବ୍ଦ ଅଛି, କଲଚରମ୍। ମାନେ ଏମିତି ଗୋଟେ ଶବ୍ଦ ଯାହା ଭିତରେ କେବଳ ତାର ଅର୍ଥ ନୁହେଁ, ବରଂ ଗୋଟେ ପୁରା ସଂସ୍କୃତି ଲୁଚି ରହିଥାଏ। ଆଉ ଏଇ ଜିନିଷଟାକୁ ଏଆଇ ଧରି ପାରେନି। ଏହି ଉଦାହରଣକୁ ଦେଖନ୍ତୁ। ମେସିନ୍ କଫାଲା ଶବ୍ଦର ଅନୁବାଦ କରିଦେଲା ଫଷ୍ଟର କେୟାର, କିନ୍ତୁ ତା ପଛରେ ଯେଉଁ ସାଂସ୍କୃତିକ, ଆଇନଗତ ଆଉ ଧାର୍ମିକ ଅର୍ଥ ଅଛି ସେ ସବୁକୁ ସେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଲା। ଏହାକୁ ହିଁ କୁହାଯାଏ ଅର୍ଥଗତ ସମତଳୀକରଣ। ଆଉ ଏହି ଚିତ୍ରଟା ବହୁତ ଭଲ ଭାବରେ ଦେଖାଉଛି କି ଭାଷାର କେମିତି ଅନେକ ସ୍ତର ଥାଏ। ମଣିଷ ସେହି ଗଭୀର ସ୍ତର ଯାଏଁ ପହଞ୍ଚିପାରେ, କିନ୍ତୁ ମେସିନ୍ କେବଳ ଉପରେ ଉପରେ ହିଁ ରହିଯାଏ। ଏସବୁ ଆମକୁ ପୁଣି ଥରେ ଆମ ଓଡ଼ିଆ କବିଙ୍କର ସେହି ମୂଳ କଥା ପାଖକୁ ଫେରେଇ ଆଣୁଛି। କିନ୍ତୁ ଏଥର ଆମେ ବହୁତ ଭଲ ଭାବରେ ବୁଝିପାରୁଛେ ଯେ ମଣିଷର କଳା ଆଉ ମେସିନ୍ର ଆଉଟପୁଟ୍ ଭିତରେ ପ୍ରକୃତ ପାର୍ଥକ୍ୟଟା କେଉଁଠି ଅଟେ। ଗିରୀଶ ରଞ୍ଜନ ସାହୁଙ୍କ ସେଇ କଥାଟାକୁ ଆଉଥରେ ମନେ ପକାନ୍ତୁ। ଏବେ ଏଆଇର ଏଇସବୁ ସୀମା ଜାଣିବା ପରେ ଏଇ ବାକ୍ୟଟା ଆହୁରି ଅଧିକ ଶକ୍ତିଶାଳୀ ଲାଗୁଛି, ନୁହେଁ କି? ଆଉ ଗବେଷଣା ବି ଠିକ୍ ଏହି କଥା କହୁଛି। ଗୋଟେ ଭଲ କବିତାରେ ଯାହା ଥାଏ, ଯେମିତିକି ଭାବନାର ଗଭୀରତା, କିଛି ନୂଆ କରିବାର କ୍ଷମତା ଆଉ ପାଠକର ଚିନ୍ତାଧାରାକୁ ବଦଳେଇ ଦେବାର ଶକ୍ତି, ସେସବୁ ଜିନିଷ ଆଜିର ଏଆଇ ପାଖରେ ନାହିଁ। ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ବାକି ରହିଯାଉଛି। ଯଦି ଏଆଇ କେବଳ ଆମ ପାଖରେ ଥିବା ତଥ୍ୟର ଗୋଟେ ପ୍ରତିଫଳନ, ଗୋଟେ ଦର୍ପଣ, ତାହେଲେ ସେ କ'ଣ କେବେ ଆମକୁ ଏମିତି କିଛି ଦେଖେଇ ପାରିବ ଯାହା ସମ୍ପୂର୍ଣ୍ଣ ନୂଆ? ଏହି ପ୍ରଶ୍ନର ଉତ୍ତର ହିଁ ବୋଧହୁଏ ଏଆଇ ଯୁଗରେ ସୃଜନଶୀଳତାର ଭବିଷ୍ୟତ କ'ଣ ହେବ ତାହା ସ୍ଥିର କରିବ।